ଆଜି ତନୟ ପଟ୍ଟନାୟକ ସମ୍ବାଦର ସମ୍ପାଦକ ଭାବେ ବିଧିବଦ୍ଧ ଭାବେ ଦାୟିତ୍ୱ ନେଲେ। ସାମାଜିକ ଗଣମାଧ୍ୟମରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି ଓ ନିରବିତା ବି ରହିଛି। ସେ ଯାହା ହେଉ, ଗୋଟିଏ କଥା ସ୍ପଷ୍ଟ ହୋଇଗଲା ଯେ ଆମ ଦେଶରେ ଭୋଟତନ୍ତ୍ରରେ ଆମେ ଗଣତନ୍ତ୍ରକୁ ନିଶ୍ଚିହ୍ନ କରିଦେଇପାରିଛୁ। ଗଣତନ୍ତ୍ରରେ ମତବ୍ୟକ୍ତର ସ୍ୱାଧୀନତା ମୌଳିକ ଅଧିକାର ଭାବେ ଲିଖିତ ଓ ବିବେଚିତ ମଧ୍ୟ। ମାତ୍ର ଓଡ଼ିଶାର ଏକ ନମ୍ବର ଗଣମାଧ୍ୟମ ସଂସ୍ଥାର ସମ୍ପାଦକ ଜଣେ ସଚିବଙ୍କ ଅସାମ୍ବିଧାନିକ ଭୂମିକାକୁ ପ୍ରଶ୍ନ କରିବା ପରେ ନିଜକୁ ନିଜେ ଅପସାରିତ କରିବାକୁ ବାଧ୍ୟ ହେଉଛନ୍ତି। କାରଣ ସେ ଚାହାନ୍ତି ନାହିଁ ଯେ 40 ବର୍ଷ ତଳେ ନିଜେ ଜନ୍ମ ଦେଇଥିବା ସମ୍ବାଦ ସରକାରୀ ପ୍ରତିଶୋଧରେ ବନ୍ଦ ହୋଇଯାଉ। ଏହାକୁ କେହି ଯଦି ସୌମ୍ୟ ପଟ୍ଟନାୟକଙ୍କର ପରାଜୟ ବୋଲି ଭାବି ଖୁସି ହେଉଥାଏ, ତାହାଠାରୁ ନିର୍ବୋଧ ବା ଅନ୍ଧଭକ୍ତ ଆଉ କେହି ନାହିଁ। କାରଣ ଯଦି ଏହା ସୌମ୍ୟବାବୁଙ୍କୁ ସତରେ ପରାଜୟ ହୋଇଥାଏ, ତେବେ ବାସ୍ତବରେ ଏହା ଗଣତନ୍ତ୍ରର ପରାଜୟ। ଆମେ ପୃଥିବୀର ତଥାକଥିତ ଏପରି ବୃହତ୍ତମ ଗଣତନ୍ତ୍ରରେ ବଞ୍ଚୁଛେ ଯେ ଆମର ଶାସନ ଓ ପ୍ରଶାସନକୁ ପ୍ରଶ୍ନ କରିବାର ଅଧିକାର ବି ଆମର ନାହିଁ। ଆମେ 1975ର ଘୋଷିତ ଜରୁରୀ ପରିସ୍ଥିତି କଥା ଖୁସି ହେଉଛେ। ପ୍ରତିବର୍ଷ ଆମେ ତା'ର ବାର୍ଷିକୀ ମଧ୍ୟ ପାଳୁଛେ। ଅଥଚ ଗତ କେତେ ବର୍ଷ ଧରି ଅଘୋଷିତ ସୃଷ୍ଟ ଦୃଶ୍ୟମାନ ଜରୁରୀ ପରିସ୍ଥିତି ମଧ୍ୟରେ ବଞ୍ଚି ରହିଛେ। ମୋତେ ବେଶୀ ଦୟା ଲାଗୁଛି ମୋଦିଙ୍କ ଅଘୋଷିତ ଜରୁରୀ ପରିସ୍ଥିତି କଥା ରଟୁଥିବା ସାମ୍ବାଦିକ, ବୁଦ୍ଧିଜୀବୀ, ରାଜନେତାମାନଙ୍କ ଅସହାୟତା ଦେଖି। ମୋଦିଙ୍କଠାରୁ ମଧ୍ୟ ବହୁଗୁଣରେ ଅଧିକ ଆକ୍ରମଣ ଗଣତାନ୍ତ୍ରିକ ମୂଲ୍ୟ ଉପରେ ଆମ ରାଜ୍ୟରେ ଚାଲିଥିବା ବେଳେ ସେମାନେ ନୀରବ ବା ନାମମାତ୍ର ବିବୃତ୍ତି ସର୍ବସ୍ୱ କିମ୍ବା ସୌମ୍ୟବାବୁଙ୍କ ଉପରେ ରାଗ ସୁଝାଇବା ପାଇଁ ହର୍ଷମୁଖର। ଜଣେ ନିଜକୁ ବରିଷ୍ଠ ସାମ୍ବାଦିକ ବୁଲାଉଥିବା 90 ବର୍ଷ ପାଖାପାଖି ବ୍ୟତୀତ ନିଜ ଫେସବୁକ୍ ପୃଷ୍ଠାରେ ଓ ଗୋଟିଏ ସରକାରୀ ଦୃଶ୍ୟ ମାଧ୍ୟମରେ ଏହି ଆକ୍ରମଣକୁ ଯଥାର୍ଥ ପ୍ରତିପାଦନ ପାଇଁ ରାତିଦିନ ଏକ କରିଦେଇଛନ୍ତି। ଏହି ପରାଜୟ କିନ୍ତୁ ସୌମ୍ୟ ବାବୁଙ୍କର ନୁହେଁ, ଆମ ସମସ୍ତଙ୍କର, ଯେଉଁମାନେ ଗଣତନ୍ତ୍ର ଚାହାନ୍ତି, ନିଜକୁ ନିଜେ ଶାସନ କରିବାକୁ ଚାହାନ୍ତି। ଯଦି ଏତେ ବଡ଼ ଗଣମାଧ୍ୟମର ସମ୍ପାଦକ ଜଣେ ସଚିବଙ୍କୁ ପ୍ରଶ୍ନ କରିବାର ଧୃଷ୍ଟତା ପାଇଁ ଏତେ ବଡ଼ ଦଣ୍ଡ ଭୋଗୁଛନ୍ତି, ତେବେ ଆମ ଅବସ୍ଥା କ'ଣ ହେବ? ନିଜକୁ ନିଜେ ଥରେ ନୁହେଁ, 100 ବାର ପଚାରନ୍ତୁ। ଆଉ ସରକାରୀ ଦଳରେ ନେତା ହୋଇଥିବା ଚାକରବାକର ଓ କ୍ରୀତଦାସଙ୍କ କଥା ଛାଡ଼ନ୍ତୁ, ସେମାନେ ଦୟାର ପାତ୍ର। କାରଣ ଆଜି ୟାଙ୍କ ପାଖରେ ଚାକର ଅଛନ୍ତି, କାଲି ଆଉ କାହା ପାଖରେ ରହିବେ? କିନ୍ତୁ ଆମେ ସ୍ୱାଧୀନ ଚେତାମାନେ ସେମାନଙ୍କ ପଦାଙ୍କ ଅନୁସରି ପାରିବା ତ? ଏହିଭଳି ସମ୍ବାଦ ଓ ଗଣତନ୍ତ୍ରର ସଙ୍କଟ ସମୟରେ ତନୟ ପଟ୍ଟନାୟକ ଦାୟିତ୍ୱ ନେଉଛନ୍ତି। ତନୟାକୁ ମୁଁ ଛୋଟବେଳୁ ଦେଖିଆସୁଛି, ସେ ହୁଏତ ମୋତେ ଚିହ୍ନି ନଥିବ। ସେ ତା ବାପାଙ୍କ ପାଖକୁ ଆସି ଭେଟୁଥିବା ଅଗଣିତ ମଣିଷଙ୍କ ମଧ୍ୟରେ ମୋତେ ଦେଖୁଥିଲା। ଆଜି କିନ୍ତୁ ତା ଉପରେ ଗୁରୁଦାୟିତ୍ୱ, କାରଣ ସମ୍ବାଦର 40 ବର୍ଷ ପ୍ରୀତିହର୍ଷର ଉତ୍ସବ ଭାବେ ହେଉନି, ବରଂ ସଙ୍କଟରେ ଶଙ୍କା ମଧ୍ୟରେ ହେଉଛି। ସେତିକିବେଳେ ସେ ଦାୟିତ୍ୱ ନେଉଛି ସମ୍ବାଦର। ହଁ, ଆମ ପ୍ରିୟ ସମ୍ବାଦର, ସୌମ୍ୟବାବୁ ଯେତେବେଳେ ସମ୍ବାଦ ଆରମ୍ଭ କଲେ, ସେତେବେଳେ ସେ ସରକାର ମୁଖ୍ୟମନ୍ତ୍ରୀଙ୍କର ଜ୍ୱାଇଁ ଥିଲେ। ତେଣୁ ସ୍ୱାଭାବିକ ଭାବେ ସେ ଅନୁକୂଳ ପରିସ୍ଥିତି ମଧ୍ୟରେ ଆୟମାରମ୍ଭ କରିଥିଲେ। ମାତ୍ର ତାଙ୍କ ଝିଅ ତାନି ଯେତେବେଳେ ଦାୟିତ୍ୱ ନେଉଛି, ସେତେବେଳେ କେବଳ ପ୍ରତିକୂଳ ପରିସ୍ଥିତି ନୁହେଁ, ବରଂ ସରକାରୀ କଳ ଓ ବଳର ସାମୂହିକ ଓ ସ୍ୱେଚ୍ଛାଚାରୀ ଭୟଙ୍କର ଆକ୍ରମଣ ସମୟରେ। ତେଣୁ ତନୟାର ଦାୟିତ୍ୱ କେବଳ ଦ୍ୱିଗୁଣିତ ନୁହେଁ, ବହୁଗୁଣିତ। ଆମ ଭଳି ସମ୍ବାଦ ପ୍ରେମୀ ତଥା ଗଣତନ୍ତ୍ରର ଦୃଢ଼ ସମର୍ଥକମାନଙ୍କର ସମସ୍ତ ଶୁଭକାମନା ତନୟା ସହ ଅଛି। ମାତ୍ର ସେ ଆହୁରି କିଛି ଅଧିକ ଆମଠାରୁ ପାଇବାର ହକ୍ ରଖୁଛି, ତାହା ହେଲେ ସମ୍ବାଦର ମାଲିକ ସେ ହୋଇପାରେ। ମାତ୍ର ସମ୍ବାଦ ଆମମାନଙ୍କର, ଗଣତନ୍ତ୍ରର ସ୍ୱର, ଏହା କ୍ଷୀଣ ନ ହେଉ, ନିରବି ନ ଯାଉ। ଏମିତି ବି ତନୟା ଜଣେ ଓଡ଼ିଆ ପ୍ରେମୀ ଭାବେ ତା'ର ସ୍ୱରକୁ ବେଶ୍ ଶାଣିତ ଓ ପ୍ରତିଷ୍ଠିତ କରିସାରିଛି। ଏହି ଲଢ଼େଇ କେବଳ ଗଣତନ୍ତ୍ର ରକ୍ଷାର ଲଢ଼େଇ ନୁହେଁ, ବରଂ ଓଡ଼ିଆ ସ୍ୱାଭିମାନର ମଧ୍ୟ ସଂଗ୍ରାମ। ଅସାଧୁ ଉପାୟରେ ଆମର ଅନ୍ଧ ନବୀନ ଭକ୍ତିର ସୁଯୋଗ ନେଇ ଜଣେ ଅଣ ଓଡ଼ିଆ ଅଧିକାରୀ କେବଳ ଶାସନକୁ କରାୟତ କରିନି, ବରଂ ଓଡ଼ିଶାର ସମ୍ପଦକୁ ଲୁଟିବା ପାଇଁ ନିଜ ରାଜ୍ୟର ଅଣ ଓଡ଼ିଆ ମାଫିଆ ଓ ଠିକାଦାରମାନଙ୍କ ଚରାଭୂଇଁରେ ପରିଣତ କରିଚାଲିଛି। ଏହାର ପୂର୍ଣ୍ଣଚ୍ଛେଦ ପାଇଁ ଏହା ଅନ୍ତିମ ଲଢ଼େଇର ସମୟ। ଏହି ସମୟରେ ସମ୍ବାଦ ଆରମ୍ଭ କରିଥିବା ବିଦ୍ରୋହକୁ ବିପ୍ଳବରେ ପରିଣତ କରିବାର ଗୁରୁଦାୟିତ୍ୱ ଆମ ସଭିଙ୍କର। ସମ୍ବାଦ ଓ ତନୟା ସହ ଆସନ୍ତୁ ତନୟାକୁ ଶୁଭେଚ୍ଛା ରୂପେ ଗଣତନ୍ତ୍ର ଓ ଓଡ଼ିଆ ସ୍ୱାଭିମାନର ରକ୍ଷା ପାଇଁ ସମ୍ବାଦ ସହ ଛିଡ଼ା ହେବାର ପ୍ରତିବଦ୍ଧତା ଦୋହରାଇବା। ବ୍ୟୁରୋ ରିପୋର୍ଟ, ରିପୋର୍ଟର ଷ୍ଟୁଡେଣ୍ଟ।